ନୂଆ ପାଣି ପାଇଁ ଲମ୍ବା ଲାଇନ୍, ଗୋରା ବାଲ୍ଟି ଧରି ମାଇଲ ମାଇଲ ଦୂର ଯାଉଛନ୍ତି ମହିଳା। ସେ ପୁଣି ଗୋଳିଆ ପାଣି ପିଇ ଶୋଷ ମେଣ୍ଟୁଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଗାଡ଼ପୁରରେ ପାନୀୟ ଜଳ ମୁଖ୍ୟ ସମସ୍ୟା। ଗାଁରେ ଶତାଧିକ ପରିବାର ବସବାସ କରୁଥିବା ବେଳେ ପିଇବା ପାଣିର ସୁବିଧା ନାହିଁ। ନା ନଳକୂପ ଅଛି, ନା ସପ୍ଲାଏ ପାଣି ଆସୁଛି, ଫଳରେ ଚୁଆ ଖୋଳି ଗୋଳିଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଆମର ବହୁତ ଦିନ ହେଇଗଲାଣି ଆମର ପାଣିର ଅସୁବିଧା। କାହାକୁ କାହାକୁ ଏ ବିଷୟରେ କାହାକୁ କାହାକୁ ଜଣାଇଛନ୍ତି ପାଣିର ଅସୁବିଧା ପାଇଁ? ଆମେ ସରକାର ବି ଆମେ ଜଣାଉଛୁ, ସକିନ୍ଦା ବ୍ଲକରେ ଆମେ ଜଣାଉଛୁ, ଆମର କଥା କେହି ଶୁଣୁନାହାନ୍ତି। ଲୋକ ଆମେ ଧାରଣାରେ ବସ, ବହୁତ ଦିନ ହେଲାଣି ଆମର ପାଣି ପାଇଁ ବହୁତ ଅସୁବିଧା। ସରକାରଙ୍କୁ ଜାଣିଛୁ ଆଉ ବ୍ଲକରେ ବି ଆମେ ନିଜେ କହୁଛୁ, ବହୁତ ଦିନ ହେଲାଣି ଆମର ଏ ପାଣି ପାଇଁ ବହୁତ ହଇରାଣ ହେଇଛି। ଆମେ ଆଉ ସରକାରକୁ ବି ଜଣାଇଥିଲୁ, ଆଉ ସବୁ ଜଣାଇଥିଲୁ ଯେ ହେଲେ ବି ଆମ ପାଇଁ କିଛି ବି କରୁନାହାନ୍ତି। ପାଣି ତ ମାନେ ଭଲ ପାଣି ନୁହେଁ, ତ ଆମେ ନିଜେ କୁଡ଼ିକିରି ସେଇଟାରେ ଆମେ ଛଡ଼ୁଛୁ। ଏଇଟା ଯଦି ମାନେ ସବୁ ଇଏ ହେଇଗଲା ମାନେ ଆମେ ହଇରାଣ ହେଇଯିବ, ଆଉ ଟିକେ ବିନା ତ ପାଣି ସରିଯାଇଥିଲା। ପିଇବା ପାଣିର ସମସ୍ୟା ନେଇ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ, ହେଲେ ଆଜି ଯାଏ କୌଣସି ସମାଧାନ ହେଲା ନାହିଁ। ଫଳରେ ଗାଁର କିଛି ଦୂରରେ ନିଜେ ଗ୍ରାମବାସୀ ଏକ ପୋଖରୀ ଖୋଳାଇଥିଲେ, ହେଲେ ସେହି ପୋଖରୀ ଏବେ ଅଚଳ ଅବସ୍ଥାରେ ରହି ଅଳିଆ ଆବର୍ଜନାରେ ଡଷ୍ଟବିନ୍ ବାଲୁଟିଛି। ସେପଟେ ଏନେଇ ଜଳଯୋଗାଣ ଅଧିକାରୀ ଗୌରହରି ଦାସଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ହେଲେ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଲେଖିକି ଦେଇଥିଲେ, ଏ ବାବଦରେ ସରକାରଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଏ ଗାଡ଼ପୁରର ଯେତିକି ବାସିନ୍ଦା ଆମେ ଅଛୁ, ଆଉ ପାଣିର କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କଲେ ନାହିଁ, ଯାହାଫଳରେ କି ଆମେ ଏହି ପାଣି ଭରସା କରିକି ଜୀବନ ଜୀବିକା ଉପରେ ଆଜି ପର୍ଯ୍ୟନ୍ତ ଚାଲିଛୁ। ଯଦି ଆଗାମୀ ଦିନର ପଦକ୍ଷେପ ନ ହୁଏ, ଯାଇକି ସରକାରଙ୍କ ଦୁଆର ମୁହଁରେ ଆମେ ବସିବାକୁ ବାଧ୍ୟ ହେବୁ। ବହୁତ ବର୍ଷ ହେଲାଣି ପାଣିର ଅସୁବିଧା ହେଇଛି, ଆମର ଯେହେତୁ ବିସ୍ଥାପିତ ହେଇଗଲା ପରେ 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 ଆମର ବର୍ତ୍ତମାନ ପାଣିର ବହୁତ ସମସ୍ୟା ହେଇଯାଉଛି। ଆମର ଯେଉଁଟା ଥିଲା ପାଣି ସେ ଗାଁ ସାହି ଥିଲା ବେଳକୁ, ସେଟା ବଡ଼ ଗାଁ ଥିଲା ବେଳକୁ ସେ ପ୍ଲାଣ୍ଟବାଲା ସମସ୍ତେ ପାଣିକୁ ବନ୍ଦ କରିଦେଇକି ବର୍ତ୍ତମାନ ଆମେ ସେ ଛୁଆ କୁଡ଼ିକିରି ପାଣି ବ୍ୟବହାର କରୁଛୁ। ଆମେ ବହୁତ ଥର କହିଲୁଣି ପ୍ରଶାସନକୁ ବା ସରକାରଙ୍କୁ କହିଲୁ ଜଣାଇଲୁ ସୁଦ୍ଧା ଏପର୍ଯ୍ୟନ୍ତ ଆମର ପାଣିର ସୁବିଧା କିଛି କରୁନାହାନ୍ତି। ଆମର ମୁଖ୍ୟ ଦାୟୀ ଅବଧାରେ ବ୍ଲକ ଅଫିସର ଗଭର୍ଣ୍ଣମେଣ୍ଟ ଦାୟୀ ସେଥିପାଇଁ। ଲୋକଙ୍କ ଜଳ କଷ୍ଟ ଦୂର ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଗାଡ଼ପୁରବାସୀଙ୍କ ଅବସ୍ଥା ଦେଖିଲେ ଯୋଜନାର ବାସ୍ତବତା ବାରି ହୋଇପଡ଼ୁଛି। କେବେ ଦୂର ହେବ ଗାଡ଼ପୁରବାସୀଙ୍କ ପାନୀୟ ଜଳ ସମସ୍ୟା, କେବେ ଦୁଇମୁନ୍ଦା ସ୍ୱଚ୍ଛ ପାଣି ପାଇବେ ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।